ଆଜି ଆମେ ପଢ଼ିବା ଭାରତର ଇତିହାସ ପ୍ରାଚୀନ ଯୁଗରୁ 1200 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଏଇ ବିଷୟରେ ଆମର କ'ଣ କ'ଣ ସବୁ ଆସିବ, ଏଥିରେ ଆପଣଙ୍କର ଆସିବ ଗୋଟେ ହେଉଛି କେତେ ପାଖାପାଖି ଆପଣଙ୍କର ପଳେଇ ଆସିବ କେତେ 15ଟା ଅଧ୍ୟାୟ। 15ଟା ଅଧ୍ୟାୟରେ ଆମେ କ'ଣ କ'ଣ ପଢ଼ିବା? ଫାଷ୍ଟ ପଢ଼ିବା ଉପାଦାନ ପଢ଼ିବା, ତାପରେ ହରପ୍ପା ସଭ୍ୟତା, ତାପରେ ବୈଦିକ ଯୁଗ, ପ୍ରାକ୍ ଓ ପରବର୍ତ୍ତୀ ବୈଦିକ ଯୁଗ, ତାପରେ ଖ୍ରୀଷ୍ଟପୂର୍ବ 6ଠ ଶତାବ୍ଦୀରେ ଭାରତୀୟ ରାଜନୈତିକ ଅବସ୍ଥା, ଜନପଦ, ମହାଜନପଦ, ଜୈନ ଓ ବୌଦ୍ଧ ଧର୍ମର ଉତ୍ଥାନ, ଆଲେକଜାଣ୍ଡାରଙ୍କର ଆକ୍ରମଣ, ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପନ, ପୁଷ୍ୟମିତ୍ର ଶୁଙ୍ଗ, କୋଣାସ କନିଷ୍କ, ସଙ୍ଗମ ଯୁଗ, ଗୁପ୍ତ ଯୁଗ, ହର୍ଷବର୍ଦ୍ଧନ ପରେ ଆରବମାନଙ୍କର ଆକ୍ରମଣ, ଆରବ ଆକ୍ରମଣ ପରେ ଆପଣ ସେଇଠି ପଢ଼ିବେ କ'ଣ? ମହମ୍ମଦ ଗଜନୀ, ତାପରେ ମହମ୍ମଦ ଘୋରୀ। ଇଏ ହେଉଛି ଶେଷ ସୁଦ୍ଧା 1200 ସୁଦ୍ଧା ଆମେ ପଢ଼ିବା ମହମ୍ମଦ ଘୋରୀ ବିଷୟରେ ପଢ଼ିବା। ଘୋରୀ ବିଷୟରେ ଆମେ ପଢ଼ିବା। ଆଉ ବର୍ତ୍ତମାନ ଆଜି ଆମେ ଆରମ୍ଭ କରିବା କ'ଣ? ଇତିହାସ କହିଲେ କ'ଣ ବୁଝ? ଇତିହାସ ହେଉଛି ଅତୀତର ଘଟଣାବଳୀକି ଆମେ ମନେ ପକାଇବା। ଆଉ ଏଇ ଯେଉଁ ଇତିହାସର କ'ଣ, ଆମେ ତାକୁ କେମିତି ଜାଣିବା? ଇତିହାସକୁ ଜାଣିବା ପାଇଁ ସେଇ ଅଞ୍ଚଳର ବା ସେଇ ଦେଶର କିଛି ପୂର୍ବ ଯେମିତି ଆପଣଙ୍କର ଲେଖନୀ କେଉଁଥିରେ? ତାଳପତ୍ର, ତାମ୍ରପାତ୍ର, ଖୋଦେଇ ଯେଉଁଟା ଆମର ରହିଛି। ତାପରେ ସହଜରେ ବୁଝିବା ପାଇଁ ଆମର ରହିଛି କ'ଣ, ମାନେ ଯେମିତି ଆପଣଙ୍କର ବିଭିନ୍ନ କଳା ସ୍ଥାପତ୍ୟ ସେ ଅଞ୍ଚଳରେ ଆମେ ଜାଣିପାରନ୍ତି ଅତୀତରେ କିଛି ଥିଲା ଏବଂ ବର୍ତ୍ତମାନ ତକ ଆମ ପାଖରେ ଆସି ରହିଯାଇଛି। ଦ୍ୱିତୀୟ କଥା ହେଉଛି ଇତିହାସର ଯେଉଁ ସବୁ ରହିଛି ଆମର ଭାରତକୁ ଯଦି ଆମେ ଦେଖିବା, ଭାରତର ଇତିହାସ ବହୁତ ପୁରୁଣା, ଯାହାକି ଯେଉଁ ଧର୍ମ ଆମେ ସନାତନ ହିନ୍ଦୁ ଧର୍ମ ଉପରେ ବିଶେଷଜ୍ଞମାନଙ୍କର ଗବେଷଣାରୁ ଜଣାପଡ଼ୁଛି କି ଆମେ ଏପର୍ଯ୍ୟନ୍ତ ତାହାର ମୂଳ ତତ୍ତ୍ୱକୁ ଆମେ ପାଇପାରି ନାହାନ୍ତି। ତାପରେ ଆମର ଯେଉଁ ଇତିହାସଟା ହେଉଛି କ'ଣ, ଆମର ଭାରତର ଇତିହାସ ବିବର୍ତ୍ତନ, ପରିବର୍ତ୍ତନ, ଉତ୍ଥାନ ପତନ ଆଧାରିତ ବିଭିନ୍ନ ଘଟଣାବଳୀର ସମାହାର। ତାପରେ ଭାରତର ସଂସ୍କୃତି ସଭ୍ୟତା ବହୁ ବର୍ଷ ଧରି ପ୍ରାୟତଃ ସାରା ପୃଥିବୀବାସୀଙ୍କୁ ଜଣା ନଥିଲା। ଏହାର ଇତିହାସ ପ୍ରାଚୀନ, ସୁଦୀର୍ଘ ଓ ସୁବିଶାଳ ହୋଇଥିଲେ ମଧ୍ୟ ତାହା ଠିକ୍ ଭାବରେ ଉପସ୍ଥାପନ କରାଯାଇ ପାରିନଥିଲା। ଗୋଟେ ଅଞ୍ଚଳର ଏଇ ଯେଉଁ ଦ୍ୱିତୀୟରେ ହେଲା ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍। ହେରୋଡୋଟସ୍ କିଏ? ସେ ହେଉଛନ୍ତି ଗ୍ରୀକ୍ର ଜଣେ ଦାର୍ଶନିକ ଓ ପରବର୍ତ୍ତୀ ସମୟରେ ତାଙ୍କର ପ୍ରଥମ ପୁସ୍ତକ ହିଷ୍ଟୋରିଜ୍ ପାଇଁ ସିଏ ଖ୍ୟାତିନାମା ହେଲେ। ତାଙ୍କ ସମୟରେ ସେ ତାଙ୍କର ଜନ୍ମର 500ରୁ 600 ବର୍ଷ ପୂର୍ବରୁ ସିଏ ତାଙ୍କର ପୁସ୍ତକ ଯେଉଁ ହିଷ୍ଟୋରିଜ୍ରେ ସେ ଉଲ୍ଲେଖନୀୟ କରିଥିଲେ। ପ୍ରଥମେ ଗ୍ରୀକ୍ ଆଉ ରୋମ୍ରେ ହିଁ ଇତିହାସ ପ୍ରଥମେ ଯାହା ଜଣାପଡ଼ୁଛି ହେଇଥିଲା, ମାନେ ଇତିହାସର ଲେଖା ପ୍ରଥମେ ଷ୍ଟାର୍ଟ ହେଇଥିଲା। ତାପରେ ଭାରତ ଇତିହାସ ସହ ଭୂଗୋଳ ସମ୍ପର୍କ କ'ଣ ରହିଛି? ଦେଇଛି ସୁବିଶାଳ ଭାରତ ଭୌଗୋଳିକ ଅବସ୍ଥିତିକୁ ଲକ୍ଷ୍ୟ କଲେ ଆମେ ଯେତିକି ଗୌରବ ଆମେ ଜାଣୁଛନ୍ତି, ଯେତେ ଗୌରବମୟ ସେତିକି ବି ରହସ୍ୟମୟ ମଧ୍ୟ। ଦେଖନ୍ତୁ, ଯେମିତି ହିମାଳୟ ଠାରୁ ଆରମ୍ଭ କରି ଦକ୍ଷିଣରେ କମାରିକା ପର୍ଯ୍ୟନ୍ତ, ସେଥିପାଇଁ ଗୋଟେ
ଛୋଟ କଥା ଅଛି। ଉତ୍ତରଂ ଯତ୍ ସମୁଦ୍ରସ୍ୟ ହିମାଦ୍ରୌଶ୍ଚୈବ ଦକ୍ଷିଣଂ ବର୍ଷତଦ୍ ଭାରତ ନାମା ଭାରତୀ ଯତ୍ର ସନ୍ତତି। ଏହାର ଅର୍ଥ ହେଉଛି ଯେଉଁ ଦେଶ ସମୁଦ୍ରର ଉତ୍ତରକୁ ଏବଂ ବରଫବୃତ ହିମାଦ୍ରିର ଦକ୍ଷିଣ ଭାଗକୁ ପରିବ୍ୟାପ୍ତ, ସେହି ଦେଶର ନାମ ହେଉଛି ଭାରତବର୍ଷ ଏବଂ ଏହାର ଅଧିବାସୀମାନେ ଭରତଙ୍କ ବଂଶଧର। ଏଇ ଯେଉଁ ଭୂଗୋଳର ଯେଉଁ କଥାଟା ଅଛି, ଯେଉଁ ଭୂଗୋଳ ଆମେ ଦେଖୁଛନ୍ତି କି ସୁବିଶାଳ ସୁଦୀର୍ଘ, ଯଦି ଆମେ ହିସାବ କରିବା ବିଶ୍ୱର ସପ୍ତମ କ'ଣ ମାନେ ଆୟତନରେ ହେଉଛି ସପ୍ତମ ଏବଂ ଦ୍ୱିତୀୟ ଲୋକ ସଂଖ୍ୟା ହିସାବରେ ଦ୍ୱିତୀୟ ବୃହତ ରାଷ୍ଟ୍ର ଏବଂ ଅର୍ଥନୀତିରେ ଏବେ ବର୍ତ୍ତମାନ ପଞ୍ଚମ ବୃହତ ରାଷ୍ଟ୍ର ଭାବରେ ପଦାର୍ପଣ କରିଛି। ସେଥିପାଇଁ କିମ୍ବଦନ୍ତୀ ଅନୁଯାୟୀ ଆକୁ ବି କିଛି ପୁରାଣ ହଉ କି ଲିଖିତ ବର୍ଣ୍ଣନା ହେଉଛି, ଏ ହେଉଛି ଭରତଙ୍କ ନାମରେ ଭାରତ ସୃଷ୍ଟି ହୋଇଛି। ଭରତ ଥିଲେ ଋଷଭଙ୍କ ପୁତ୍ର ଓ ମନୁଙ୍କ ବଂଶଧର ଏବଂ ଅନ୍ୟ ଏକ ଯେଉଁ ପୁରାଣରେ ମତ ରହିଛି ଯେ ଭରତ ହେଉଛନ୍ତି ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କର ପୁତ୍ର। ଆମେ ଯେଉଁ ପ୍ରାଚୀନ କାଳର ଯେଉଁ ଇତିହାସ ଗୁଡ଼ିକୁ ଆମେ କିପରି ଜାଣିବା, ତା'ର ଉପାଦାନ ଗୁଡ଼ିକୁ ଦୁଇ ଭାଗରେ ପୃଥକ କରାଯାଇଛି। ସେ ଗୋଟେ ହେଲା କ'ଣ, ପ୍ରତ୍ନତାତ୍ତ୍ୱିକ ଉପାଦାନ, ଦ୍ୱିତୀୟଟି ହେଉଛି ସାହିତ୍ୟିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନରେ କ'ଣ କ'ଣ ପାଇବା? ଏଠି ପାଇବା ଅଭିଲେଖ, ଏକରେ ହେଲା ଅଭିଲେଖ, ଦୁଇରେ ଆମେ ପାଇବା ଏଠି ମୁଦ୍ରା, କଳା ଓ ସ୍ଥାପତ୍ୟ, କଳା ଓ ସ୍ଥାପତ୍ୟ, ଚାରିରେ କ'ଣ ପାଇବା? ଖନନ ଓ ସର୍ବେକ୍ଷଣ। ଆଉ ସାହିତ୍ୟିକ ଉପାଦାନରେ କ'ଣ ପାଇବା? ଆମେ ଏଠି ଏକରେ ପାଇବା ଧର୍ମ ସାହିତ୍ୟ, ଦୁଇରେ କ'ଣ ଆସିବ? ଲୋକ ସାହିତ୍ୟ, ତିନିରେ କ'ଣ ଆସିବ? ନିରପେକ୍ଷ ଶାଶ୍ୱତ ସାହିତ୍ୟ, ଏବଂ ଚତୁର୍ଥରେ ଆସିବ ବୈଦେଶିକ ବିବରଣୀ। ପରବର୍ତ୍ତୀ ଆମେ ଦେଖିବା, ପ୍ରଥମେ ଆମେ ସାହିତ୍ୟିକ ଉପାଦାନ ଉପରେ ଚର୍ଚ୍ଚା କରିବା। ସାହିତ୍ୟିକ ଉପାଦାନ, ଏଇ ଯେଉଁ ସାହିତ୍ୟିକ ଉପାଦାନରେ ଆମର କ'ଣ କ'ଣ ଆସିବ? ଗୋଟେ ହେଲା ଧର୍ମ ସାହିତ୍ୟ, ଲୋକ ସାହିତ୍ୟ, ନିରପେକ୍ଷ। ଏ ସାହିତ୍ୟିକ ଉପାଦାନଟା କ'ଣ? ପ୍ରଥମେ ଦେଖିବା ଆମେ ସାହିତ୍ୟିକ ଉପାଦାନଟା କ'ଣ। ଏ ସାହିତ୍ୟିକ ଉପାଦାନ ହେଉଛି ଇତିହାସକୁ, ଯେତେବେଳେ ଆମେ ପ୍ରାଚୀନ ଭାରତର ଇତିହାସକୁ ଜାଣିବା, ସାହିତ୍ୟର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଅନେକ ଗୁଡ଼ିଏ ତଥ୍ୟ ସମ୍ବଳିତ ସାହିତ୍ୟିକ ଉପାଦାନ ଏଥିପାଇଁ ସହାୟକ ହୋଇଛି। ସାହିତ୍ୟକୁ ବିଶେଷ ରୂପେ ତର୍ଜମା କରି ସେଥିରୁ ଅନାବଶ୍ୟକ ଅଂଶ ବାଦ ଦେଲେ ଏହା ଇତିହାସ ରଚନା ପାଇଁ ଏକ ଉତ୍କୃଷ୍ଟ ଉପାଦାନ ରୂପେ ଗ୍ରହଣ କରାଯାଇପାରେ। ପ୍ରଥମେ ଏହି ସାହିତ୍ୟ ଉପାଦାନଟା ହେଉଛି ଚାରି ଭାଗରେ ବିଭକ୍ତ ହୋଇଛି, ଯଥା ଧର୍ମ ସାହିତ୍ୟ, ଲୋକ ସାହିତ୍ୟ, ନିରପେକ୍ଷ ଶାଶ୍ୱତ ସାହିତ୍ୟ ଏବଂ ବୈଦେଶିକ ବିବରଣୀ। ଧର୍ମ ସାହିତ୍ୟରେ କ'ଣ କ'ଣ ଆସିବେ? ଧର୍ମ ସାହିତ୍ୟରେ ବ୍ରାହ୍ମଣ୍ୟ ଧର୍ମ ଆସିବ, ସାହିତ୍ୟ, ଦୁଇରେ ବୌଦ୍ଧ ସାହିତ୍ୟ,
ସାହିତ୍ୟ, 3ରେ ହେଉଛି କ'ଣ ଆମର ଜୈନ ସାହିତ୍ୟ। ଏତିକି ଗଲା ପରେ ତାପରେ ଆମର ଦେଖିବା ଲୋକ ସାହିତ୍ୟରେ କ'ଣ କ'ଣ ଅଛି। ଲୋକ ସାହିତ୍ୟ ଯେମିତି ଆପଣଙ୍କର ତାଳପତ୍ର ଲିଖନୀ, ରାଜାଙ୍କର ଲିଖନୀ, ତାପରେ କିଛି ମାନେ ଯେଉଁ ରହିଛି ସବୁ ଲୋକକଳା, କିମ୍ବଦନ୍ତୀ, ଏସବୁ ହେଉଛି କିମ୍ବଦନ୍ତୀର ଦନ୍ତୀ ଅନୁଯାୟୀ ଲେଖନୀ ଓ ଲୋକକଥା। ତାପରେ ନିରପେକ୍ଷ ଶାଶ୍ୱତ ସାହିତ୍ୟ କ'ଣ? ନିରପେକ୍ଷ ଶାଶ୍ୱତ ସାହିତ୍ୟ କ'ଣ? ଆମର ନିରପେକ୍ଷ ଶାଶ୍ୱତ ହେଉଛି ଯେମିତି ନୂଆ ପୂର୍ବରୁ ବିଭିନ୍ନ ଧର୍ମୀୟ ସାହିତ୍ୟ ଉପରେ ଅନେକ ନିରପେକ୍ଷ ସାହିତ୍ୟ ମଧ୍ୟ ଇତିହାସ ପ୍ରଦାନ କରିଛି, ସ୍ୱୀକୃତି ଲାଭ କରିଛି। ଯେମିତି ଆପଣ କଲ୍ଲଣଙ୍କର ରାଜତରଙ୍ଗିଣୀ, ଆଉ ଚାନ୍ଦ ବରଦାଇଙ୍କର ପୃଥ୍ୱୀରାଜ ରାସୋ, ଆଉ କାଳିଦାସଙ୍କର ହେଉଛି ଆମର ଅଭିଜ୍ଞାନ ଶକୁନ୍ତଳମ୍, ମାଳିକା ବିଗ୍ରହମ୍। ଆମେ ନିରପେକ୍ଷ ସାହିତ୍ୟ ଉପରେ ଆଲୋଚନା କରିବା। ନିରପେକ୍ଷ ସାହିତ୍ୟ ହେଉଛି କ'ଣ? ବିଭିନ୍ନ ଧର୍ମୀୟ ସାହିତ୍ୟ ବ୍ୟତୀତ ଅନେକ ନିରପେକ୍ଷ ଶାଶ୍ୱତ ସାହିତ୍ୟ ମଧ୍ୟ ଇତିହାସର ଉପାଦାନ ଭାବେ ସ୍ୱୀକୃତି ଲାଭ କରିଛି। ଯେମିତି ଆପଣଙ୍କର କଲ୍ଲଣଙ୍କର ରାଜତରଙ୍ଗିଣୀ, ଚାନ୍ଦ ବରଦାଇଙ୍କର ପୃଥ୍ୱୀରାଜ ରାସୋ, ତାପରେ ଚରକଙ୍କର ଚରକ ସଂହିତା, କାଳିଦାସଙ୍କର ହେଉଛି କ'ଣ ଅଭିଜ୍ଞା ଶକୁନ୍ତଳମ୍, କୁମାର ସମ୍ଭବମ୍, ରଘୁବଂଶମ୍, ତାପରେ ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର, ତାପରେ ଭାସଙ୍କର ସ୍ୱପ୍ନବାସଦତ୍ତା, ଏଇ ଯେଉଁ ସବୁ ରହିଲେ ନିରପେକ୍ଷ ସାହିତ୍ୟରୁ ଜଣାପଡ଼େ ଆମର ଭାରତୀୟ ସଂସ୍କୃତି ଓ ପରମ୍ପରା। ଯେମିତି ଆପଣଙ୍କର ଚରକ ସଂହିତାରେ ଆମର ସମସ୍ତ ଔଷଧୀୟ ଜିନିଷ ଜାଣିପାରିବା। ଏହିସବୁ ତଥ୍ୟ ହିଁ ଆମ ପାଖକୁ ଆମକୁ ଜଣାଇ ଦିଏ ଯେ ନିରପେକ୍ଷ ଶାଶ୍ୱତ ସାହିତ୍ୟ କିପରି ସଂସ୍କୃତି ପରମ୍ପରାକୁ ବଜାୟ ରଖିଥିଲା ଏବଂ ବିଭିନ୍ନ ଯେଉଁ ତଥ୍ୟ ପ୍ରଦାନ କରିଛି। ତାପରେ ବୈଦେଶିକ ବିବରଣୀ ପ୍ରଥମେ ଯେମିତି ଦେଖନ୍ତୁ ହେରୋଡୋଟସ୍ ଆସିଥିଲେ, ତାପରେ ମେଗାସ୍ତନିସ୍, ଆଲେକ୍ଜାଣ୍ଡରଙ୍କ ସହିତ ମେଗାସ୍ତନିସ୍ ଆସିଥିଲେ, ତାପରେ ହୁଏଙ୍ଗହୋ, ଚୀନର ହୁଏନ୍ସା, ଫାୟାନ୍ ଏସବୁ ଆସିଥିଲେ। ଏହିସବୁ ବିବରଣୀ ଆମକୁ ବୈଦେଶିକ ବିବରଣୀ ମାଧ୍ୟମରେ ଜଣାଏ। ଏହିସବୁ ଯେଉଁ ରହିଲା ଧର୍ମ ସାହିତ୍ୟ, ଲୋକ ସାହିତ୍ୟ ଏବଂ ନିରପେକ୍ଷ ସାହିତ୍ୟ, ଆକୁ ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ମୁଁ ଦେଇଥିଲି ଖାଲି କହିଥିଲି, ଆଉ ଏଇ ଭିଡ଼ିଓରେ ପୂର୍ବ ଭିଡ଼ିଓରେ ମୁଁ ଖାଲି କହିଥିଲି ଯେ ଘଟଣାବଳୀ ସବୁ କହିଥିଲି, କେଉଁ ବିଷୟ ଆମେ ପଡ଼ିବ। ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଇଦେଲି କି ଆମକୁ ପ୍ରାଚୀନ ଭାରତର ଯେଉଁ ଅଛି 1200 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆମେ ଯାହା ବିଷୟ ଆଲୋଚନା କରିବା ତା ବିଷୟରେ ମୁଁ ବିଶେଷ ଏଥିରେ ଜଣାଇଦେଲି। ଆଉ ରହିଲା ଏଇ ଯେଉଁ ସାହିତ୍ୟିକ ଉପାଦାନର ପ୍ରତ୍ୟେକ ଧର୍ମ ସାହିତ୍ୟର ଯେଉଁ ଆମେ ପୂର୍ବରୁ ଟିକେ ପୂର୍ବରୁ ଆମେ ପଢ଼ିଲେ ବ୍ରାହ୍ମଣ୍ୟ ସାହିତ୍ୟ, ଜୈନ ସାହିତ୍ୟ, ବୌଦ୍ଧ ସାହିତ୍ୟ, ତାପରେ ଆମେ ଏଥିରେ ଆଲୋଚନା କରିବା। ଲୋକ ସାହିତ୍ୟ ଯେଉଁଟା କିମ୍ବଦନ୍ତୀ ଅନୁଯାୟୀ, ତାପରେ ଆଲୋଚନା କରିବା କେଉଁ ସମୟରେ କ'ଣ ଘଟିଥିଲା। ତାପରେ ନିରପେକ୍ଷ ସାହିତ୍ୟର ସମସ୍ତ ଲେଖକ ଏବଂ ପ୍ରତ୍ୟେକ ଯିଏ ଯେଉଁ ଧର ଯେମିତି ଆପଣ ଦେଖନ୍ତୁ କାଳିଦାସ କ'ଣ ରଚନା କରିଛନ୍ତି, ଭାସ କ'ଣ ରଚନା କରିଛନ୍ତି, ଆଉ କିଏ ରହିଲେ ବରାହମିର କ'ଣ, ବିଷ୍ଣୁ ଶର୍ମା କ'ଣ ସବୁ ରଚନା କରିଛନ୍ତି। ଇଏ ସବୁ ଗୋଟେ କ୍ଲାସ୍ରେ ମୁଁ ଆପଣଙ୍କୁ ଗୋଟେ ଜଣେଇବି।
ବୈଦେଶିକ ବିବରଣୀରେ ଯେମିତି ଆପଣ ଗ୍ରୀସ୍ ହଉ, ରୋମ୍ ହଉ, ଚୀନ ହଉ, ମୁସଲିମ ହଉ ସମସ୍ତେ ଆସିଥିଲେ। ଇଏ ସବୁ ଗୋଟେ ଗୋଟେ କ୍ଲାସ୍ ନିଆଯିବ। ବହୁତ କମ୍ ସମୟର କ୍ଲାସ୍ ଭିତରେ ମୁଁ ଚେଷ୍ଟା କରିବି ବୁଝିବା ପାଇଁ। ଆଉ ଯେଉଁମାନେ ଦେଖୁଛନ୍ତି ଆଉ କମେଣ୍ଟ କରିକି ମୋତେ ଜଣେଇବେ କେମିତି ହେଲା ଭିଡ଼ିଓଟା, ଆଉ କେମିତି କରିପାରିଲେ ଭଲ ହେବ ଆମକୁ ଜଣାନ୍ତୁ। ଥ୍ୟାଙ୍କ ୟୁ।